ପାଳି କମ୍ପାନୀ ସପକ୍ଷରେ ଟଙ୍କଧର। ଝାରସୁଗୁଡ଼ା ରାଜନୀତି ପୁଣି ଥରେ ଚଟପଟା ହୋଇଛି। ବିଜେଡି ନେତ୍ରୀ ଦୀପାଳି ଦାସ ଜନସାଧାରଣଙ୍କ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବିଧାୟକ ଟଙ୍କଧର ତ୍ରିପାଠୀ କମ୍ପାନୀ ଲାଭ ପାଇଁ ଯୁକ୍ତି କରୁଛନ୍ତି, ଯାହାକୁ ନେଇ ଝାରସୁଗୁଡ଼ାରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସବୁଠୁ ବଡ଼ ଅଡ଼ୁଆରେ ପଡ଼ିଛି ଝାରସୁଗୁଡ଼ା ପ୍ରଶାସନ। କରିବ ତ କରିବ କ'ଣ, ଦୀପାଳିଙ୍କ ବିରୋଧ କଲେ ଜନତାଙ୍କ ବିରୋଧରେ ଯିବ, ଯାହାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଦାସ୍ତ କରିବେ ନାହିଁ। ଯଦି ବିଧାୟକଙ୍କ କଥା ନ ଶୁଣୁଛି ତେବେ କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ ବାଜିବ। ତେଣୁ ପ୍ରଶାସନ ଏବେ ପୁରା ଗମ୍ଭୀର ସ୍ଥିତିରେ ରହିଛି। ଝାରସୁଗୁଡ଼ାରେ ଶିଳ୍ପ ସଂସ୍ଥାଗୁଡ଼ିକ ଦୀର୍ଘ ଦିନ ଧରି ଲୋକଙ୍କୁ ଶୋଷଣ କରୁଥିଲେ, ଜମି ନେଇ ପାଉଣା ଦେଉନଥିଲେ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନଥିଲେ। ବର୍ଷ ବର୍ଷରୁ ଏହା ଚାଲି ଆସିଥିଲେ ମଧ୍ୟ ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ଏବଂ ପୂର୍ବତନ ବିଧାୟିକା ଦୀପାଳି ଦାସ ଏହାର ସମାଧାନ କରିପାରିନଥିଲେ। ବରଂ ସେତେବେଳେ ବିରୋଧୀରେ ଥିବା ବିଧାୟକ ଟଙ୍କଧର ପ୍ରଧାନ ଏହାକୁ ପ୍ରସଙ୍ଗ କରି ବେଶ ଫାଇଦା ନେଲେ। ଦୀପାଳି ଲୋକଙ୍କ ସମସ୍ୟାଠୁ ଦୂରେଇ କମ୍ପାନୀ ଓ ନିଜ ବେପାର ଫାଇଦା ଦେଖୁଥିବା ଚର୍ଚ୍ଚା ହେଉଥିଲା। ଟଙ୍କଧର ବି ଅଭିଯୋଗ ରଖୁଥିଲେ ଦୀପାଳି ହାରିଗଲେ, ଏପରି କିଛି ପ୍ରସଙ୍ଗକୁ ନେଇ ଟଙ୍କଧର ଜିତିଗଲେ, ଏବେ ସେ ବିଧାୟକ। ଦୀପାଳି ଏବେ ଲୋକଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। ବର୍ଷ ବର୍ଷ ଧରି ଲୋକେ ନ୍ୟାୟ ପାଉନଥିବାରୁ କମ୍ପାନୀଗୁଡ଼ିକୁ ଚେତାବନୀ ଦେଇଛନ୍ତି, ଲୋକଙ୍କ ବାକିଆ ପାଉଣା ଦିଅ ଆଉ ବେକାରଙ୍କୁ ନିଯୁକ୍ତି ଦିଅ ବୋଲି ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ଲୋକଙ୍କ ଦାବି ପୂରଣ ନ ହୋଇଛି ସେ ଆନ୍ଦୋଳନରୁ ହଟିବେ ନାହିଁ, କାରଖାନା ଗେଟ୍ରେ ତାଲା ମାରିଦେବେ ବୋଲି କହିଛନ୍ତି। ଝାରସୁଗୁଡ଼ା ଲୋକଙ୍କ ପାଇଁ ଦୀପାଳିଙ୍କ ଏହି ଆଭିମୁଖ୍ୟ ଏବେ ଚର୍ଚ୍ଚାର ବିଷୟ ହୋଇଛି। କେତେ ତ ଲଙ୍କାରେ ହରିଶବ୍ଦ ବୋଲି କହୁଛନ୍ତି। ଦୀପାଳି ଲୋକଙ୍କ ପାଇଁ ଲଢ଼େଇକୁ ଓହ୍ଲାଇଥିବା ବେଳେ ଲୋକଙ୍କ ସ୍ୱାର୍ଥ କଥା କହି କ୍ଷମତାକୁ ଆସିଥିବା ଟଙ୍କଧର କିନ୍ତୁ ପୁରା ଓଲଟି ଯାଇଛନ୍ତି। ଏବେ ଆନ୍ଦୋଳନ ଦ୍ୱାରା କମ୍ପାନୀର କ୍ଷତି ହେଉଛି, ଉତ୍ପାଦନ ହାନି ହେବାରୁ ରାଜ୍ୟ ସରକାରଙ୍କ ରାଜସ୍ୱ ହାନି ହେଉଥିବା ଦର୍ଶାଉଛି, ଯାହାକୁ ଅନେକ ପସନ୍ଦ କରୁନାହାନ୍ତି। ଏଭଳି ସ୍ଥିତିରେ ଝାରସୁଗୁଡ଼ା ରାଜନୀତି ସରଗରମ ହେବା ସହ ପ୍ରଶାସନିକ ବାବୁମାନେ ଏବେ ଅଡୁଆରେ ପଡ଼ିଛନ୍ତି। ଦେଖାଯାଉ ଶିଳ୍ପ ସଂସ୍ଥାକୁ ନେଇ କାହାର ପକ୍ଷ ଭାରି ପଡୁଛି ଓ କିଏ ପଛକୁ ହଟୁଛି। ବ୍ୟୁରୋ ରିପୋର୍ଟ, ଦୁର୍ଗା ଏସ୍ଟିଭି।